ଫଳ ବ୍ୟବସାୟୀଙ୍କ ପୁଅର ବଡ଼ ସଫଳତା। ବାପା ଫଳ ବିକ୍ରି କରୁଥିବା ବେଳେ ପୁଅ ନିଟ୍ରେ ହେଲା ଉତ୍ତୀର୍ଣ୍ଣ। ଚଳିତ ନିଟ୍ରେ 720 ରୁ 635 ନମ୍ବର ରଖି 9796 ରାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ସନ୍ଦୀପ ରଞ୍ଜନ ସାହୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଳୁତୁମା ଗାଁର ଫଳ ବ୍ୟବସାୟୀ ସନ୍ନ୍ୟାସୀ ସାହୁଙ୍କ ଏକମାତ୍ର ପୁଅ ସନ୍ଦୀପ। ସନ୍ଦୀପଙ୍କ ଏହି ସଫଳତା ପାଇଁ ତାଙ୍କୁ ଛୁଟିଛି ପ୍ରଶଂସାର ସୁଅ। ନିଜର ସଫଳତାର ଶ୍ରେୟ ବାପା ମାଆଙ୍କୁ ଦେଇଛନ୍ତି ସେ। ଦିନକୁ 7 ରୁ 8 ଘଣ୍ଟା ପରିଶ୍ରମ କରି ଏ ସଫଳତା ପାଇଥିବା କହିଛନ୍ତି ସନ୍ଦୀପ। MBBS ସାରି ଜଣେ ଭଲ ଡାକ୍ତର ହୋଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସେବା କରିବାକୁ ଆଶା ରଖିଛନ୍ତି ସେ। ମୋର ସର୍ବଭାରତୀୟ ନିଟ୍ ପରୀକ୍ଷାରେ 635 ମାର୍କ ଅଛି। ମୁଁ ଏଇ ପରୀକ୍ଷା ଦେବା ପାଇଁ ଗତ 3 ବର୍ଷ ହେଲା ପ୍ରୟାସ କରିଛି। ମୁଁ ଏଇ ପରୀକ୍ଷା ପାଇଁ ଦୈନିକ 7-8 ଘଣ୍ଟା ପରିଶ୍ରମ କରିଥାଏ। ଆଉ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ମୋ ବାପା ମା' ମୋ ଗୁରୁଜନ ମାନଙ୍କର ଆଶୀର୍ବାଦ ସର୍ବଦା ମୋ ସହିତ ରହିଛି ଓ ଭଗବାନଙ୍କ ଆଶୀର୍ବାଦ କ୍ରମେ ମୁଁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି ବୋଲି ମୁଁ ଭାବୁଛି। ମୁଁ ଗୋଟେ ଭଲ ଡକ୍ଟର ହେଇକି ଲୋକଙ୍କ ସେବା କରିବା ପାଇଁ ଆଶା ରଖିଛି। ମୋ ପୁଅ ନିଟ୍ରେ 635 ନମ୍ବର ରଖି କୃତକାର୍ଯ୍ୟ ହୋଇଛି ଆଉ ଏଥିପାଇଁ ସେ ତାର ଗୁରୁଜନ ମାନେ ଏବଂ ଆମର ବନ୍ଧୁବାନ୍ଧବ ମାନେ ଏବଂ ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ସେ କୃତକାର୍ଯ୍ୟ ପାଇପାରିଛି। ସନ୍ଦୀପଙ୍କ ବାପା କାମାକ୍ଷାନଗର ଫଳ ମାର୍କେଟରେ ଏକ ଫଳ ଦୋକାନ ଦେଇଛନ୍ତି। ସେଥିରୁ ଯେଉଁ 2 ପଇସା ରୋଜଗାର ହୁଏ ସେଥିରେ ତାଙ୍କ ପରିବାର ଚଳିବା ସହ ସନ୍ଦୀପଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ କରାଯାଏ। ପୁଅର ଏ ସଫଳତା ପାଇଁ ବେଶ୍ ଖୁସି ତାଙ୍କ ବାପା। ପୁଅର ଏ ସଫଳତା ପାଇଁ ମାଆର ଖୁସି ବି ନ କହିଲେ ସରେ। କାମାକ୍ଷାନଗର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ସର୍ବଭାରତୀୟ ପରୀକ୍ଷା ନିଟ୍ରେ ଉତ୍ତୀର୍ଣ୍ଣ ହେବା ନେଇ ବେଶ୍ ଖୁସି ହୋଇଛନ୍ତି ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ପୁଅ ନିଟ୍ରେ ଉତ୍ତୀର୍ଣ୍ଣ ହେଇଛି, ମୁଁ ବହୁତ ଖୁସି, ମୋ ଫ୍ୟାମିଲି ମେମ୍ବର ବି ବହୁତ ଖୁସି, ମୋ ସେଥିପାଇଁ ମୋ ଭାଇ ବି ବହୁତ ଚେଷ୍ଟା କରିଥିଲା ଯେ ସେ କେମିତି ନିଟ୍ରେ ଡକ୍ଟର ହେଇକିରି ବାହାରୁ ବୋଲି। ମୋର ଗରିବ ଲୋକମାନଙ୍କର ସେବା କରିକିରି ଭଲ ଡକ୍ଟର ହେଇକିରି ବାହାରୁ। ବହୁତ କଷ୍ଟରେ 3 ବର୍ଷ ହେଲା ବହୁତ କଷ୍ଟ କରୁଛ, ତା ବାପା ବି ବହୁତ ତା ପାଇଁ ବି ସେ ବହୁତ କଷ୍ଟ କରୁଛନ୍ତି। ପିଲାଙ୍କ ପାଇଁ ଆମେ ଗର୍ବିତ ଯେ ଆମେ ଯେଉଁ ସ୍ୱପ୍ନ ନେଇକି ଯେଉଁ ପରିଶ୍ରମ କରୁଛୁ ତାହା ପିଲାମାନେ ସଫଳ କରାଉଛନ୍ତି। ତା'ର ପାଠ ପଢ଼ିବା ଅଧିକ ପରିଶ୍ରମ ହେବା ସେଥିପାଇଁ ତାଙ୍କ ଅଭିଭାବକ ସହିତ ଆମେ ବିଭିନ୍ନ ସମୟରେ କଥାବାର୍ତ୍ତା ବି ରଖିଛୁ। ସେ ଆଜି ସଫଳତା ପାଇଛି ସେଥିପାଇଁ ଆମେ ସମସ୍ତେ ଗର୍ବିତ ଆନନ୍ଦିତ ମଧ୍ୟ। ଆମ ଅଞ୍ଚଳରୁ ଜଣେ ଶିଶୁ ଆମ ବିଦ୍ୟାଳୟର ଏ ଅଞ୍ଚଳକୁ ଗୌରବ ଆଣିଦେଇଛି। କଠିନ ପରିଶ୍ରମ ବଳରେ ସନ୍ଦୀପ ହାସଲ କରିଛନ୍ତି ଏ ସଫଳତା ଆଉ ସ୍ଥାନୀୟ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଢେଙ୍କାନାଳ କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ୍ ନ୍ୟୁଜ୍।